ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ପଢ଼ିବା ଅସ୍ଥି ବିଭାଗ, ନବମ ଶ୍ରେଣୀର ମେରୁଦଣ୍ଡର ଅସ୍ଥି। ମେରୁଦଣ୍ଡକୁ ଅସ୍ଥି ଯେଉଁ ଅଛି, ତିନିଟି ଭାଗରେ ବିଭକ୍ତ କରାଯାଇଛି। ସେ ତିନିଟିକୁ ଅସ୍ଥିକୁ ଧରିକି ରଖିଛି। ତାହା ହେଲା ମୁଣ୍ଡ, ପଞ୍ଜରାସ୍ଥି ଆଉ ଶ୍ରୋଣୀ, ଯାହାକି ମଝି ଅସ୍ଥି ଧରିକି ରଖିଛି। ତାପରେ ମେରୁଦଣ୍ଡକୁ ଚାରିଟି ଭାଗରେ ବିଭକ୍ତ କରାଯାଇଛି, ଯାହାକି ହେଉଛି ଗ୍ରୀବାସ୍ଥି, ପଞ୍ଜରାସ୍ଥି, କଟି ଅସ୍ଥି, ସାକ୍ରମ୍ ଓ କକ୍ସିକ୍ସ। ମେରୁଦଣ୍ଡ ବହୁତ ନମନୀୟ ହେବା ସତ୍ତ୍ୱେ ବି ଶରୀରର ଉପର ଅଂଶକୁ ମଜବୁତ ଭାବରେ ରଖିଥାଏ। ମେରୁଦଣ୍ଡର ଏହି ନିୟମ ଯୋଗୁଁ ଆମେ ନଇଁପାରୁ, ମୋଡ଼ି ହେଇପାରୁ ଓ ଏପଟ ସେପଟ ହେଇପାରୁ। ମେରୁଦଣ୍ଡରେ ଛୋଟ ଛୋଟ 24ଟି ଅସ୍ଥି ରହିଛି। ହାଡ଼ର ସମାହାରରେ ଆମର ଗଠିତ। ଏହି ଛୋଟ ଛୋଟ ହାଡ଼କୁ ଆମେ କେଶର ବୋଲି କହିଥାଉ। ଏହି ଛୋଟ ଛୋଟ ହାଡ଼ ମେରୁଦଣ୍ଡକୁ ମଜବୁତ କରିଥାଏ। ଏହି ମଜବୁତ ହାଡ଼ ମଝିର ସଂକୋଚନ ପ୍ରସାରଣ ତନ୍ତୁ ରହିଥାଏ। ଏହା ଯୋଗୁଁ ଏହିସବୁ ହାଡ଼ ହଲିବାରେ, ପ୍ରତି ଛୋଟ ଛୋଟ ହାଡ଼ ସାମାନ୍ୟ ମାତ୍ର ମୋଡ଼ିବାରେ, କିନ୍ତୁ ସବୁ ହାଡ଼ର ଟିକେ ଟିକେ ମୋଡ଼ି ହୋଇ ମେରୁଦଣ୍ଡକୁ ଯଥେଷ୍ଟ ମୋଡ଼ିବାରେ ସାହାଯ୍ୟ କରିଥାଏ। ମେରୁଦଣ୍ଡର ଯେଉଁ 24ଟି ହାଡ଼ ଗଠିତ ହୋଇଛି, ସେଥିରୁ ହେଉଛି ସର୍ଭିକଲରେ ଆମର ଅଛି ସାତଟା, ପଞ୍ଜରାସ୍ଥିରେ ଯେଉଁଟାକି ଥୋରାସିସ୍ 12ଟା, ଆଉ ଲମ୍ବ ଯେଉଁଟାକି କଟି ଅସ୍ଥି ବୋଲି ଆମେ କହିଥାଉ, ତା ସେଥିରେ ଅଛି ଆମର ପାଞ୍ଚଟା ଓ ସାକ୍ରମ୍ ଓ କକ୍ସିକ୍ସରେ ଗୋଟେ ଗୋଟେ ହାଡ଼ ଅଛି। ଆମେ ତଳର ଦୁଇଟା ହାଡ଼ ଅସ୍ଥିକୁ ଆମେ ଦୁଇଟା ଭାଗରେ ବିଭକ୍ତ କରାଯାଇଛି, ଯେଉଁଟାକି ହେଉଛି ସାକ୍ରମ୍ ଆଉ ହେଉଛି କକ୍ସିକ୍ସ। ଯେଉଁଟାକି ସାକ୍ରମ୍ ହେଉଛି ଆମ ମାନବ ଶରୀରରେ ଅଣ୍ଟାରେ ଦେଖାଯାଇଥାଏ ଓ କକ୍ସିକ୍ସ ହେଉଛି, ଏଇଟା ହେଉଛି ପଶୁମାନଙ୍କର, ଯେଉଁଟାକି ଆମେ ତା'ର ଲାଞ୍ଜ ବୋଲି କହିଥାଉ। ଏହାକୁ ଆମେ ଲାଞ୍ଜ ହାଡ଼ କିମ୍ବା ଟେଲକମ୍ ବୋଲି ବି ମଧ୍ୟ କହିଥାଉ। ଏହାପରେ ପଢ଼ିବା ଆମେ ଠିଆ ହେବାର ଠିକ୍ ନିୟମ। କିଛି ଦେଖ, ଠିଆ ହେଲା ବେଳେ ଠିକ୍ ମୁଦ୍ରା କହିଲେ ଆମେ ସାଧାରଣ ଭାବେ କୁହାଯାଏ ସିଧା ଭାବେ, ଗର୍ବିତ ଭାବେ ଠିଆ ହେବା। ଯେପରିକି ତୁମେ ଚିତ୍ରରେ ଦେଖିପାରୁଥିବ, ପୁଅର ପୋଶ୍ଚର, ଗୁଡ୍ ପୋଶ୍ଚର ଆଉ ପୁଅର ପୋଶ୍ଚର। ପ୍ରଥମ ଚିତ୍ରରେ ତୁମେ ଦେଖିପାରୁଥିବ, କାନ୍ଧକୁ ଟିକେ ନୁହେଇ ଦେଇକି, ଆଣ୍ଠୁକୁ ଟିକେ ଆଗକୁ କରିଦେଇଛି, ଗୋଡ଼କୁ ମୋଡ଼ି ଦେଇଛି। ସେପରି ଆମେ ଠିଆ ହେବାନି। ମଝିର ଚିତ୍ରରେ ତୁମେ ଦେଖିପାରୁଛ, ପୁରା ସିଧା ଠିଆ ହେଇଛି। କାନ୍ଧ, ଆଣ୍ଠୁ, ପାଦ ଆଉ ମୁଣ୍ଡ ପୁରା ସିଧା ଅଛି। ତ ସେହିପରି ଭାବେ ଆମେ ଠିଆ ହେବା ସବୁବେଳେ। ମୁଣ୍ଡ ଓ କାନ୍ଧ ଷ୍ଟ୍ରେଟ୍ ହିସାବରେ ରଖିଲା ବେଳେ ଆଉ ଆଣ୍ଠୁକୁ ଆମେ ସିଧା ଷ୍ଟ୍ରେଟ୍ ରଖିବା। ସିଧା ଭାବରେ ଆମେ ସବୁବେଳେ ବସିବା ପାଇଁ ଚେଷ୍ଟା କରିବା। ଏହା ହେଉଛି ଆମର ଠିକ୍ ଭାବରେ ବସିବାର ଉପାୟ।